ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଦେଖୁଛନ୍ତି ଆଜିର ଏ ବର୍ଷା ପାଗ। ପିଲାଦିନେ ଏ ବର୍ଷା ପାଗ ହେଲେ ବହୁତ ଖୁସି ଲାଗୁଥାଏ, ମାଡ଼ ଗାଳି ମଧ୍ୟ ଖାଇବା ପାଇଁ ପଡ଼ୁଥାଏ। କାହିଁକି ଆମେ ନିଜ ରଫ୍ ଖାତାକୁ ଚିରି କେତେ କାଗଜ ଡଙ୍ଗା କରି ଭସେଇଥାଉ। ହେଲେ ସେ ପିଲାଦିନ ଆଉ ନାହିଁ। ବଡ଼ ହେବା ସହିତ ଦାୟିତ୍ୱ ମଧ୍ୟ ବଢ଼ି ଚାଲିଛି। ପିଲାଦିନେ ସାଙ୍ଗମାନେ, ବର୍ଷା ହେଲେ ବହୁତ ଖୁସି ହେଉଥିଲୁ। କିନ୍ତୁ ଏବେ ବଡ଼ ହୋଇଯିବା ପରେ ଯେତେବେଳେ ବର୍ଷା ହେଉଛି, ଏ ବଡ଼ ହେବାର ଦାୟିତ୍ୱ ନିଜକୁ ଅସହାୟ କରିଦେଉଛି ଆଉ ବହୁତ କିଛି କଥା ଭାବିବା ପାଇଁ ବାଧ୍ୟ କରିଦେଉଛି। ସତରେ ସାଙ୍ଗମାନେ, ବହୁତ ଜଟିଳ ଏ ଜୀବନ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଏଇ ବଡ଼ ହେବାର ଦାୟିତ୍ୱ ବିଷୟରେ କଥାଟିଏ ସେୟାର କରିବି। ମୋର ଆଶା, ସମସ୍ତଙ୍କୁ ବହୁତ ଭଲ ଲାଗିବ। ପ୍ରଥମରୁ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନ କରି କଥା ଆରମ୍ଭ କରି। ବଡ଼ ହେବାର ଦାୟିତ୍ୱ। ପିଲାଦିନେ ଆମେ ସମସ୍ତେ ଖୁବ୍ ଶୀଘ୍ର ବଡ଼ ହେବା ପାଇଁ ବ୍ୟାକୁଳ ହୋଇଥାଉ। କିନ୍ତୁ ପ୍ରକୃତରେ ଯେତେବେଳେ ସେହି ସମୟ ଆସେ, ସେତେବେଳେ ଅନୁଭବ ହୁଏ ଯେ ବଡ଼ ହେବା କେବଳ ବୟସର ଏକ ସଂଖ୍ୟା ନୁହେଁ, ବରଂ ଏକ ଅକୁହା ଭାରୀ ଦାୟିତ୍ୱର ନାମ। ବଡ଼ ହେବାର ପ୍ରଥମ ପାହାଚଟି ଆରମ୍ଭ ହୁଏ ନିଜ ଇଚ୍ଛା ଗୁଡ଼ିକୁ ପରିବାରର ଖୁସି ପାଇଁ ବଳି ଦେବାରୁ। ଯେଉଁ ହାତ ଦିନେ ଖେଳନା ପାଇଁ ଜିଦ୍ କରୁଥିଲା, ସେଇ ହାତ କେତେବେଳେ ଘରର ବୋଝ ବହିବାକୁ ପ୍ରସ୍ତୁତ ହୋଇଯାଏ, ତାହା ବୋଧହୁଏ କେହି ଜାଣିପାରନ୍ତି ନାହିଁ। ବଡ଼ ହେଲେ ମଣିଷ ଚୁପଚାପ ରହିବା ଶିଖିଯାଏ। ନିଜ କଷ୍ଟ, ନିଜ ଆଖିର ଲୁହକୁ ଲୁଚାଇ, ଓଠରେ ଏକ ମିଛ ହସ ଫୁଟାଇ ସମସ୍ତଙ୍କୁ ଆଶ୍ୱାସନା ଦେବା ପାଇଁ ବାଧ୍ୟ ହୁଏ ଯେ ମୁଁ ଠିକ୍ ଅଛି ବୋଲି। କ'ଣ ସାଙ୍ଗମାନେ, ଠିକ୍ କହିଲି ତ? ଦେଖୁଛନ୍ତି ନା ସାଙ୍ଗମାନେ, ବର୍ଷା କେତେ ଜୋରେ ବଢ଼ିବାରେ ଲାଗିଛି। ବହୁତ କଥା ଆପଣମାନଙ୍କ ସହିତ ସେୟାର କରିବାର ଇଚ୍ଛା ଥିଲା, କିନ୍ତୁ ଏ ବର୍ଷା ପାଇଁ ମୁଁ ସେୟାର କରିପାରୁନି। କିନ୍ତୁ ସାଙ୍ଗମାନେ, ମୋର ଆଶା, ଆଜିର ଏ ଭିଡ଼ିଓ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରି ଜଣେଇବେ ବଡ଼ ହେବାର ଦାୟିତ୍ୱ କେମିତି ଲାଗିଲା। ଆଉ ହଁ ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ କଥା ନେଇ, ନୂଆ ଭିଡ଼ିଓ ସହ। ରହୁଛି। ଜୟ ଶ୍ରୀ ଜଗନ୍ନାଥ। ରାଧେ ରାଧେ।